नमो भगवते वासुदेवाय। ओम नमो भगवते गुरुदेवाय। ओम नमो भगवते शिशुअनंताय। अखंडमंडलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधा कांत नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये। भजनिताय गुरु राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। मदीय प्राणेश्वर मोर प्राणनाथ हृदयकंदर ठाकुर मोर गुरुदेव विश्वप्रेमी बलियांकर अभयचरण अरविंदरे ये सेवक प्रणाम निवेदन करुच्छी। इष्टदेव भगवान क्षीराब्साई शिशुनंदर चरणारविंदरे सेवक विनम्र प्रणाम निवेदन करुच्छी। अगणित श्रोता मानू सेवक पुत्र भाव प्रणाम निवेदन करुच्छी। गोटे सुंदर सकाळ सबुबेले सुंदर होइथाय। आउ जो सकाळ रे उदयमान सूर्य सुंदर किरण वितरण एवं परिवेश शांत थाए मन शांत थाए एवं समस्ते शांत मन रे चिंता करुथांती आमे आज दिन रे की कार्य करिबा। आमे अस्त व्यस्त विव्रत हो गले कौन सी कार्यर समाधान हो ना कि पार ना
ଆମକୁ ଶାନ୍ତ ମନରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆମେ କେଉଁ କାର୍ଯ୍ୟ କରିବା ଉଚିତ, କେଉଁ କାର୍ଯ୍ୟ କରିବା ଉଚିତ ନୁହଁ। ଆପଣମାନେ ଦେଖିବେ, ଶାନ୍ତ ମନରେ ଆପଣ ଜଣଙ୍କୁ କଥା କହିବେ ତାହା କେତେ ଆନନ୍ଦ ଲାଗିବ, ନିଜକୁ ଆନନ୍ଦ ଲାଗିବ ଏବଂ ସାମ୍ନାରେ ଯିଏ ଶୁଣୁଥିବ ତାକୁ ମଧ୍ୟ ଆନନ୍ଦ ଲାଗିବ। ଆଉ ଯଦି ଆମେ ନିଜେ ନିଜକୁ ବିରକ୍ତ କରିବା ଏବଂ ସେ ବିରକ୍ତର ବଚନ ବିରକ୍ତ ହେଉଥିବା ସମୟରେ ଅନ୍ୟ ଜଣଙ୍କୁ ବଚନ କହିଦେବା ନା, ସେତେବେଳେ ତା ମନଟା ବି ସେଇଭଳି ବିରକ୍ତି ଭାବ ଆପେ ଆପେ ସୃଷ୍ଟି ହୋଇଯିବ। ତେଣୁ ଏ ଶାନ୍ତ ଚିତ୍ତରେ ଶାନ୍ତ ମନରେ ବସିକି ରାଜା ପରୀକ୍ଷିତ ଗୁରୁ ଶୁକଦେବଙ୍କ ଠାରୁ ଭାଗବତ ଶ୍ରବଣ କରୁଛନ୍ତି। ଆଉ ଖାଲି ସେତିକି ନୁହଁ, ଏଇ ଭାଗବତକୁ ବର୍ଣ୍ଣନା କରିବାକୁ ଯାଇ ଭାଗବତମୟ ଜୀବନକୁ ଉଦ୍ବୁଦ୍ଧ କରିବା ପାଇଁ ବୃଦ୍ଧି କରିବା ପାଇଁ ବିଦୁର ମଧ୍ୟ ମୈତ୍ରେୟଙ୍କ ପାଖରେ ବସିକି ଭାଗବତ ଶ୍ରବଣ କରୁଛନ୍ତି। ଆମେ ଅନେକ କଥା ଶ୍ରବଣ କରୁ, ଆମେ ଦେଖିବା ଅନେକ ବେଳେ ଅନେକ ସମୟରେ ଆମେ ପରଚର୍ଚ୍ଚା ପରନିନ୍ଦା ଏବଂ ଅନ୍ୟର ଅପକାର କଥା ଶୁଣିବାକୁ ଆମକୁ ଭଲ ଲାଗେ, ଅତ୍ୟନ୍ତ ନିରବରେ ଆମେ ଶୁଣୁଥାଉ। କିନ୍ତୁ ଯେତେବେଳେ ଭଗବତମୟ କଥା ଆଲୋଚନା ହୁଏ ସେତେବେଳେ ଆମ ମନ ଭିତରେ ସେହିଭଳି ଇଚ୍ଛା ସେହିଭଳି ଶ୍ରଦ୍ଧା ଆମ ଭିତରେ ସୃଷ୍ଟି ହେଇପାରେ ନା। ଏ ସୃଷ୍ଟି ନହେବାର ମୂଳ କାରଣ ହେଉଛି ଆମ ଭିତରେ ଯେତେବେଳେ ପର୍ଯ୍ୟନ୍ତ ଧର୍ମର ବିକାଶ ନ ହେଇଛି, ପୁଣ୍ୟର ବିକାଶ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଭଲ କାମ କରିପାରିବା ନାହିଁ କିମ୍ବା ଭଲ କଥା ଶ୍ରବଣ କରିପାରିବା ନାହିଁ। ତେଣୁ ପ୍ରିୟ ସଜ୍ଜନ, ତ ଏ କଥାକୁ ନେଇ ଆପଣଙ୍କୁ ଗୋଟେ ଛୋଟିଆ କଥାଟିଏ କହିବି, ତାପରେ ଆମେ ଆଲୋଚନା କରିବା ଭାଗବତର ସେଇ କଥା। କେଉଁ କଥା? ଶୁଣ ବିଦୁର ତୋଷ ମନ ଅତ୍ରି ଯେ ବ୍ରହ୍ମା ନନ୍ଦନ ଗୋବିନ୍ଦ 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 ମଧୁ ବଳୁଛି ମକରନ୍ଦ ସ୍ୱଭାବେ ବ୍ରହ୍ମ ଜ୍ଞାନୀ ବର ବ୍ରହ୍ମା ବୋଇଲେ ତପ କର ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଯେ ବ୍ରହ୍ମା ନିଜେ କହୁଛନ୍ତି, ଅତ୍ରିମୁନିଙ୍କୁ କହୁଛନ୍ତି ଯେ ତୁମେ ବର୍ତ୍ତମାନ ତପସ୍ୟା କର। ଯେଉଁ ବ୍ରହ୍ମଜ୍ଞାନୀମାନଙ୍କୁ ବ୍ରହ୍ମର୍ଷିମାନେ ବ୍ରହ୍ମଜ୍ଞାନୀମାନଙ୍କୁ ବ୍ରହ୍ମା କହୁଛନ୍ତି ତପସ୍ୟା କରିବା ପାଇଁ, କାହିଁକି ନା ମନର ଶୁଦ୍ଧିକରଣ ତପସ୍ୟା କରିବା ଦ୍ୱାରା ହେଇଯାଏ। ଆପଣମାନେ ଜାଣିଥିବେ ଭଲ ଭାବରେ, ଆପଣମାନେ ଯେଉଁମାନେ ଏଇ ଭାଗବତ ଭାବରେ ଭାଗବତ ଶ୍ରବଣ କରୁଛନ୍ତି ଆପଣମାନେ ସମସ୍ତେ ଜଣେ ଜଣେ ତପସ୍ୱୀ। କାହିଁକି କହିଲେ, ଆପଣମାନେ ପ୍ରତିଦିନ ଠିକ୍ ଏହି ସମୟରେ ଯଥା ସମୟରେ ଯଥା କାର୍ଯ୍ୟ କରିବା ହେଉଛି ବାସ୍ତବର ତପସ୍ୟା। ଭାଗବତ ସେଇଥିପାଇଁ କହୁଛନ୍ତି, ଏ ମନ୍ତ ପିତା ବାକ୍ୟ ମାନି ଧର୍ମପତ୍ନୀଙ୍କୁ ସଙ୍ଗେ ଘେନି ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ପିତାଙ୍କର ଆଜ୍ଞା ମାନିଲେ, ଧର୍ମପତ୍ନୀକୁ ସାଙ୍ଗରେ ନେଲେ, ଆମେ ଯେତେବେଳେ ଯେଉଁ ବ୍ରତ କରୁଛେ ସାଙ୍ଗରେ ଧର୍ମପତ୍ନୀକୁ ମଧ୍ୟ ସେଇ ଶିକ୍ଷା ଦେବା। ଆମେ ପର ଆଲୋଚନା ନ କରିକି, ପର କଥା ପର ଚର୍ଚ୍ଚା ନ କରିକି, ଆମେ ଯଦି ଭଗବତ ଚିନ୍ତନ ଭଗବତମୟକୁ ଆମେ ଜୀବନରେ ଆମ ପରିବାରରେ ଜଡ଼ିତ କରିଦେବା, ତେବେ ଆମ ପରିବାର ମଧ୍ୟ ଆମ ସହିତ ହସି ଉଠିବ, ଆମ ସହିତ ଆନନ୍ଦମୟ ହୋଇଯିବ। ତେଣୁ ଯଦି ଆମ ଜୀବନ ପାଇଁ କିମ୍ବା ଆପଣଙ୍କ ଜୀବନ ପାଇଁ ଆମ ସମସ୍ତଙ୍କ ଜୀବନ ପାଇଁ ଯଦି ଗୋଟିଏ କଥାକୁ ଆପଣ ମନେ ରଖିବେ, ଯଦି ପୁଣ୍ୟର ପ୍ରଭାବ ନ ବଢ଼ିଲା, ଯଦି ପୁଣ୍ୟ ନ ବଢ଼ିଲା, ତେବେ କିଛି ସମ୍ଭବ ହୋଇପାରିବନି। ତେଣୁ ସେଇଥିପାଇଁ ସେ ସୁନ୍ଦର ଭାବରେ କହୁଛନ୍ତି ଗୋଟିଏ କଥା, ଦିବ୍ୟ ସୁସଞ୍ଚ ପନ୍ତି ପନ୍ତି ମନ ମୋହନ ରୁଖେଛନ୍ତି ଗୋବିନ୍ଦ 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 ମଧୁ ପଡ଼ୁଛି ମକରନ୍ଦ ଚନ୍ଦନ ଚମ୍ପକ ଶୋକ ପାରିଜାତକ ଗୁରୁବକ ଗୋବିନ୍ଦ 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 ମଧୁ ପଡ଼ୁଛି ମକରନ୍ଦ ସେ
ଜୀବନେ ପଶିବେ ନିଜନେ ତପ ସମାଧି ଯୋଗ ଧ୍ୟାନେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ମନକୁ ଧରି ଆତ୍ମ ବଳେ ପବନ ଇନ୍ଦ୍ରିୟ ନିଶଳେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଦେଖନ୍ତୁ ନିଜେ ସ୍ୱାମୀ ସ୍ତ୍ରୀ ଯାଇକି ବସୁଛନ୍ତି କୋଉଠି ଜଙ୍ଗଲରେ ଶାନ୍ତ କାନ୍ତ ବନର ବନାନୀ ଭିତରେ ବସୁଛନ୍ତି ଧ୍ୟାନସ୍ଥ ହେଉଛନ୍ତି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ସମାଧିସ୍ଥ ହେଇଯାଉଛନ୍ତି କାହିଁକି ନା ସେମାନେ ଜାଣିଛନ୍ତି ଯେତେବେଳେ ପର୍ଯ୍ୟନ୍ତ ଆମ ଜୀବନରେ ଆମେ ପୁଣ୍ୟକୁ ଯେମିତି ଆପଣମାନଙ୍କୁ କହୁଥିଲେ ଆମେ ମୋବାଇଲ ହଉ ଲ୍ୟାପଟପ୍ ହଉ ଇଏ ସବୁ ଭିତରେ ଯେତେବେଳେ ଭାଇରସ୍ ପଶି ଆସୁଛି ଆମେ ଆଣ୍ଟିଭାଇରସ୍ ପକାଉଛେ ଏଇ ଆଣ୍ଟିଭାଇରସ୍ ଦ୍ୱାରା ଭାଇରସ୍ କଟିଯାଉଛି ଏ ଆମ ଶରୀର ଭିତରେ ସେହିଭଳି ଅନେକ କୁପଥ କୁଚିନ୍ତା କୁଭାବନା ଏସବୁ ରହିଯାଇଛି ଏସବୁ କୁଭାବନାକୁ ଦୂରୀଭୂତ କରିବା ପାଇଁ ହେଲେ ଆମକୁ ଆମ ସମସ୍ତଙ୍କୁ ଶାନ୍ତ ଚିତ୍ତରେ ବସିବାକୁ ପଡ଼ିବ ପ୍ରଥମେ ଶାନ୍ତ ଚିତ୍ତରେ ବସିବା ଏବଂ ସେଇ ଶାନ୍ତାକାରଂ ଭୁଜଗ ଶୟନମ୍ ସେଇ ଶାନ୍ତରେ ଶାନ୍ତ ମନରେ ଶାନ୍ତ ଅବସ୍ଥାରେ ମୋ ପ୍ରଭୁଙ୍କୁ ଆମେ ଚିନ୍ତନ କରିବା ସେଇଥିପାଇଁ କ'ଣ କରାଯିବ ତପସ୍ୟା ଆମେ ଉପାସନା କରୁଛୁ ଉପାସନା କରି ଉପବାସ ନ ଖାଇକି ନୁହଁ ଖାଇବେ ଯାହା ଖାଇବା ଉଚିତ ଯାହା ଶରୀର ପାଇଁ ଶୁଦ୍ଧ ସତ୍ତ୍ୱ ଗୁଣର ଖାଦ୍ୟ ସେ ଖାଦ୍ୟକୁ ଖାଇବେ ଖାଇକି ଆପଣ ଭଗବାନଙ୍କର ନାମ ନେବେ ତେଣୁ ପ୍ରିୟ ସଜ୍ଜନ ଆପଣଙ୍କୁ ସେହି କଥା ଟିକେ ସେବକ କହିବ କେଉଁ କଥା କ'ଣ କରିଲେ କେଉଁଥିପାଇଁ କାହିଁକି ଆମ ଜୀବନଚର୍ଯ୍ୟାରେ ଆମେ ଧର୍ମର କଥା ଶୁଣିବା ପାଇଁ ମନ କରୁନା ଆମେ ଧର୍ମର କାର୍ଯ୍ୟ କରିପାରୁନା କ'ଣ କଲେ ଆମେ ଭଗବତ ଅଭିମୁଖୀ ହେଇପାରିବା ତେଣୁ ପ୍ରିୟ ସଜ୍ଜନ କିନ୍ତୁ ଗୋଟିଏ କଥା ମନେ ରଖିବେ ଆମ ଜୀବନଚର୍ଯ୍ୟାରେ ବେଳେବେଳେ ପ୍ରଭୁଙ୍କର ଅଯାଚିତ କୃପା ଆମ ଉପରେ ବରସିଯାଏ ଜଣେ ବ୍ୟାଧ ଥିଲେ ସେ ଶିକାର କରୁଥିଲେ ଜଣେ ଶିକାରୀ ସେ ଶିକାର କରନ୍ତି ପ୍ରତିଦିନ ଶିକାର କରିବା ପାଇଁ ଯାଆନ୍ତି ଦିନେ ଜାଗର ଥିଲା ଜାଗର ଦିନ ମଧ୍ୟ ଶିକାର କରିବାକୁ ପାଇଁ ପଛେଇଲେନି ଯାହାର ଯାହା ଅଭ୍ୟାସ ସେ ଅଭ୍ୟାସ ସେ ଯେଉଁ ଜାଗାକୁ ଯାଉ ମଧ୍ୟ ସେ ଜାଗାକୁ ଗଲେ ତାର ଅଭ୍ୟାସକୁ ସେ ପରିତ୍ୟାଗ କରିପାରେ ନା ସେ ଚିନ୍ତା କରେ ସେ ଦିନ ବାର ସମୟ ଅବସ୍ଥା କିଛି ମାନେ ନାହିଁ ସେ ସେଇଭଳି ଭାବରେ ହିଁ ସେଇ ମନରେ ସେ ରହିଯାଏ ସେ ନିଜକୁ ଆୟତ୍ତ କରିପାରେ ନା ତେଣୁ ସେ ଶିକାରୀ ଜଣକ ଜାଗର ଦିନ ମଧ୍ୟ ଭଗବାନଙ୍କର ଶିବ ଦିନରେ ମଧ୍ୟ ସିଏ ଘରେ ରହିପାରିନାହାନ୍ତି ନିଜକୁ ରୋକିପାରିନାହାନ୍ତି ଶିକାର କରିବା ପାଇଁ ଚାଲିଲେ ଏବଂ ସିଏ ବା କରିବ କ'ଣ ସେ ଶିକାର କଲେ ହିଁ ବଞ୍ଚିବ ତେଣୁ ସେ ଶିକାର କରିବା ପାଇଁ ଆଗେଇ ଗଲା ଜଙ୍ଗଲ ଭିତରେ ବୁଲୁଥାଏ ଅସ୍ତ୍ର ଧରିକି ଗୋଟିଏ ପଶୁ କିମ୍ବା ପକ୍ଷୀ ପାଇଲେ ସେ ମାରିବ ଦିନ ସାରା ବୁଲିଲା କିନ୍ତୁ ଗୋଟିଏ ପଶୁ କିମ୍ବା ପକ୍ଷୀଟିଏ ପାଇଲା ନାହିଁ ଆଜି ସେଇଥିପାଇଁ ତା ମନ ଭିତରେ ଦୁଃଖ ଆସିଗଲା ଦିନଟା ଯାକ ନିଜ ପରିବାର ଉପବାସ ରହିଲେ ଏବଂ ସେ ନିଜେ ମଧ୍ୟ ଉପବାସରେ ରହିଲେ କାହିଁକି ନା ଆଜି ସେ ଶିକାର କରିପାରିନାହାନ୍ତି ଶିକାରୀ ଜଣକ ଦେଖିଲେ ପାଖରେ ଗୋଟିଏ ପୁଷ୍କରଣୀଟିଏ ଅଛି ବନାନୀ ଭିତରେ ଏଇ ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ପୁଷ୍କରଣୀକୁ ଦେଖି ବହୁତ ଖୁସି ହେଇଗଲେ ଏବଂ ସେ ପୁଷ୍କରଣୀ ଟିକେ ପାଣି ଟିକେ ପିଇଦେଲେ ପାଣି ପିଇ ଦେଇକି ମନେ ମନେ ଭାବିଲେ ତାହେଲେ ଏଇ ପୁଷ୍କରଣୀକୁ ଯଦି ମୋତେ ଶୋଷ ଲାଗିଲା ମୁଁ ପାଣି ପିଇଲି ତାହେଲେ ନିଶ୍ଚିତ ଭାବରେ ଏଠି କୌଣସି ପଶୁମାନେ ଆସିବେ ସେଇଠି ହିଁ ମୁଁ ସଂଗ୍ରହ କରିବି ମୋ ଜୀବନ ପାଇଁ ମୋ ପରିବାର ପାଇଁ ଖାଦ୍ୟ ଶିକାରୀ ଜଣକ ଗଛ ଉପରେ ଚଢ଼ିଗଲେ ଦିନ ଚାଲିଗଲା ଉପବାସରେ ଦେଖନ୍ତୁ ସିଏ ଜାଣିନାହିଁ
କିନ୍ତୁ ସେଦିନ ହେଉଛି କ'ଣ ଜାଗର, ସିଏ ଜାଣିନାହିଁ ଯେ ସିଏ କ'ଣ କରୁଛି, କିନ୍ତୁ ଜାଗର ବୋଲି ଜାଣିକି ମଧ୍ୟ ସିଏ ଆଜି ଶିକାର କରୁଛି, କିନ୍ତୁ ସିଏ ଆଜି ଜାଣିନାହିଁ ଯେ ସିଏ ଆଜି ଉପବାସ ରହିଯାଇଛି, ସେଇଦିନ ଜାଗରରେ ଉପବାସ ଟିକକ ଆଜି ତାର ହେଇଗଲା। ଦେଖନ୍ତୁ ବେଳେବେଳେ ଆମ ଜୀବନରେ ଯେଉଁ ଦୁଃଖ ଆସେ, ସେଇ ଦୁଃଖରେ ମଧ୍ୟ କିଛି ମହତ ଉଦ୍ଦେଶ୍ୟ ରହିଯାଇଥାଏ। ଗଛ ଉପରେ ଚଢ଼ିଗଲା, ଯେଉଁ ଗଛ ଉପରେ ଚଢ଼ିଗଲା ସେଇ ଗଛଟି ଥିଲା ବେଲ ଗଛଟିଏ, ଆଉ ସେ ବେଲ ଗଛ ମୂଳରେ ବଡ଼ ଶିବଲିଙ୍ଗଟିଏ ଥିଲା, ଆଉ ସେ ଶିବଲିଙ୍ଗ ଦେଖାଯାଉନଥାଏ, ବେଲପତ୍ର ପଡ଼ି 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 ସେଇ ଗଛଟି ଉପରେ ବସିଥିବା ଶିକାରୀ ଦେଖିପାରୁନଥାଏ ଶିବଲିଙ୍ଗକୁ। ବେଲପତ୍ର ପଡ଼ିକି ସେ ଢଙ୍କି ହେଇଯାଇଛି, ମାନେ ଘୋଡ଼େ ହେଇଯାଇଛି, ଦିଶୁନାହିଁ। ଶିକାରୀ ଜଣକ ଭୋକରେ ସେମିତି ଗଛ ଉପରେ ବସିଛି ଏବଂ ପାଣି ସାଥିରେ ନେଇଛି। ରାତିରେ ଅପେକ୍ଷା କଲା, ପ୍ରଥମ ଘଡ଼ି ଆସିକି ପହଞ୍ଚିଗଲା। ରାତିର ପ୍ରଥମ ଘଡ଼ିରେ ଗୋଟିଏ ହରିଣଟିଏ ଆସିଲା ସେ ପୋଖରୀକୁ ପାଣି ପିଇବା ପାଇଁ। ହରିଣଟି ଆସି ହରିଣଟି ପୋଖରୀରୁ ପାଣି ପିଇଲା, ଏହି ସମୟରେ ଶିକାରୀ ଜଣକ ଧଇଲା ତାର ତୀର ମାରିବା ପାଇଁ। ଯେତେବେଳେ ସେ ତୀର ଜୋଖିକି ମାରିବା ପାଇଁ ଯାଉଥାଏ, ସେ ନେଇଥିବା ଉପରେ ପାଣି, ମାଠିଆର ପାଣି, ସେ ପାଣିଟି ଖସିଗଲା ବେଲ ଗଛ ଉପରୁ, ମାଠିଆରୁ ଆସି ପହଞ୍ଚିଗଲା କେଉଁଠି କହିଲେ, ଶିବଲିଙ୍ଗ ଉପରେ ପଡ଼ିଗଲା। ମୃଗ ପାଣି ପିଇ ସାରିବା ପରେ ଯେତେବେଳେ ଦେଖିଲା ଯେ ଗଛ ଉପରେ ଜଣେ ଶିକାରୀ ମୋତେ ମାରିବା ପାଇଁ ଯାଉଛି, ସେ ସେଇଠୁ କାକୁତି ବିନତି ହେଇ କହିଲା, ହେ ଶିକାରୀ ତୁମେ ମୋତେ ମାର ନା, ମୋତେ ମାରିଲେ ମୁଁ ମରିଯିବି, ମୁଁ ମରିଲେ ମୋ ମୃତ୍ୟୁ ପାଇଁ ମୋର ଭୟ ନାହିଁ, କିନ୍ତୁ ମୋ ଘରେ ମୋର ଦୁଇଟି ଛୁଆ ଅଛନ୍ତି, ତମେ ମୋତେ ଛାଡ଼ିଦିଅ, ମୁଁ ତୁମକୁ କଥା ଦେଉଛି, ଘରେ ପହଞ୍ଚିବା ପରେ ମୋ ସ୍ୱାମୀଙ୍କ ପାଖରେ ମୋ ଦୁଇ ଛୁଆଟିକୁ ମୁଁ ଛାଡ଼ିଦେଇକି ମୁଁ ତୁମ ପାଖକୁ ଚାଲି ଆସିବି। ମନ ଭିତରେ ଦୟା ଆସିଲା ଶିକାରୀର, କହିଲା ଦେଖିବା କହୁଛି ଯାଉ। ହରିଣଟି ଚାଲିଗଲା, ରାତ୍ରିର ପ୍ରଥମ ଘଡ଼ି ସରିଗଲା, ପ୍ରଥମ ଘଡ଼ିରେ ପ୍ରଥମ ଥର ପାଇଁ ପାଣି ଟିକକ ପଡ଼ିଗଲା, ଆଣିଥିବା ପିଇବା ପାଇଁ ଆଣିଥିବା ପାଣି ପଡ଼ିଗଲା ତଳେ ଏବଂ ଶିବଲିଙ୍ଗ ଉପରେ ପଡ଼ିଯାଇଛି ପ୍ରଥମ ଘଡ଼ିରେ। ଦେଖନ୍ତୁ ପ୍ରଭୁଙ୍କର କିଭଳି ଅଯାଚିତ କୃପା ହେଇଯାଏ, ବେଳେବେଳେ ମଣିଷ ଜାଣିପାରେନି, କୃପାର ବାରିଧି ଆପେ ଆପେ ଝରି ପଡ଼େ। ପୁଣି ଘରେ ପହଞ୍ଚିବା ପରେ ମୃଗ ଏବଂ ମୃଗୁଣୀ ଦୁଇଜଣ ଭେଟାଭେଟି ହେଇଛନ୍ତି, ପଚାରୁଛନ୍ତି। ମୃଗ ମୃଗୁଣୀ ଭେଟାଭେଟି ହେଇଯାଇଛନ୍ତି ଆଜି, କହିଲେ ସ୍ୱାମୀ ମୋ କଥା ଟିକେ ଶୁଣିବ, କହିଲେ ନା ମୁଁ ଟିକେ ବହୁତ ସୁସ୍ଥ ଲାଗୁଛି, ମୁଁ ଟିକେ ପାଣି ପିଇକି ଆସେ। ଇଏ ଶୁଣିବ କ'ଣ, ପାଣି ଟିକେ ପିଇବା ପାଇଁ ଇଏ ସ୍ୱାମୀ ମୃଗ ଜଣକ ଆସିଛନ୍ତି, ପାଣି ସେ ପୁଷ୍କରିଣୀରେ ପାଣି ପିଉଛନ୍ତି କି ନାହିଁ। ଏହି ସମୟରେ ଶିକାରୀ ଜଣକ ସେହିଭଳି ତୀର ଦେଖି ଜୋଖିଲା, ମାରିବା ପାଇଁ ଯେତେବେଳେ ତୀର ଜୋଖୁଥାଏ ସେହି ସମୟରେ ପୁଣି ପାଣି ପଡ଼ିଲା ଶିବଙ୍କ ଲିଙ୍ଗ ଉପରେ। ଇଏ ପାଣି ପିଇବା ପରେ ସେହିଭଳି ଭାବରେ ଶିକାରୀ କନେଇଲା ସ୍ୱାମୀ ମୃଗ ଜଣକ, ଅନୁରୋଧ କଲା, ବିନମ୍ରତାର ସହିତ କହିଲା, ମୋତେ ତୁମେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ଯିବି, ମୋର ଦୁଇଟି ସନ୍ତାନ ଅଛି, ମୋ ପତ୍ନୀ ପାଖରେ ମୁଁ ଛାଡ଼ିଦେଇ ଆସେ, ଦାୟିତ୍ୱ ଦେଇଦେଇ ଆସେ। ହଁ ମାରିଲା ଶିକାରୀ ଜଣକ, ଦିହଡ଼ି ଚାଲିଗଲା, ଦ୍ୱିତୀୟ ଥର ପାଣି ପଡ଼ିଗଲା ଶିବଙ୍କ ଲିଙ୍ଗ ଉପରେ। ଦେଖନ୍ତୁ ଯେଭଳି ଭାବରେ ଆମେ ଜାଣିପାରୁନା ବେଳେବେଳେ ଏଭଳି କାର୍ଯ୍ୟ କରିଥାଉ ଯେଉଁ କାର୍ଯ୍ୟ ଦ୍ୱାରା ଆମକୁ ବ୍ରହ୍ମଶାପ ଲାଗିଥାଏ, ପାପ ଲାଗିଥାଏ, ପୁଣି ଆମେ ଜାଣିପାରୁନା ଏଭଳି କାର୍ଯ୍ୟ କରିଥାଉ
ଯେଉଁଥିପାଇଁ ଆମ ଉପରେ ଅଯାଚିତ କୃପା ଆମ ଉପରେ ଝଡ଼ି ପଡ଼େ। ଏଠି ସ୍ୱାମୀ ମୃଗ ସ୍ତ୍ରୀ ମୃଗୁଣୀ ଦୁଇ ଜଣ ଆଙ୍କେ ଭେଟାଭେଟି ହେଇଛନ୍ତି ଏବଂ ଜଣେ ଜଣଙ୍କୁ କହୁଛି, ଦେଖ ତୁମେ ଏ ଛୁଆ ଦୁଇଟିର ଦାୟିତ୍ୱ ନିଅ। ସ୍ୱାମୀ ମୃଗ କହୁଛି, ମା ଠାରୁ ଏ ସଂସାରରେ କେହି ଅଧିକ ଯତ୍ନ ନେଇପାରିବେ ନାହିଁ, ତେଣୁ କରି ତୁମେ ପିଲାମାନଙ୍କର ଯତ୍ନ ନିଅ। ଏହି ସମୟରେ ମା ମୃଗଟି କହୁଛନ୍ତି, ଛୁଆ ଦୁଇଟି ଧରି ସ୍ୱାମୀ, ସଂସାର ଭିତରେ ତୁମେ ଥିଲେ ତୁମେ ପିଲାମାନଙ୍କୁ ଖାଇବାକୁ ପିଇବାକୁ ଦେଇ ବଞ୍ଚେଇ ପାରିବ, ଆଉ ତୁମେ ନଥିଲେ ମୁଁ ବଞ୍ଚିକି ଲାଭ କ'ଣ ଅଛି। ଦୁଇଟି ଛୁଆ ବାପା ମାଆଙ୍କର କଥା ଶୁଣୁ ଶୁଣୁ କହିଲେ, ଯଦି ତୁମ ଭିତରୁ ଜଣେ କେହି ଚାଲିଗଲେ ମଧ୍ୟ ଆମେ ଦୁଃଖ ପ୍ରକାଶ କରିବୁ, ଆମ ବଞ୍ଚିବା ବୃଥା ହେଇଯିବ। ସେଇଠୁ କ'ଣ କରିବେ, କେହି କାହାକୁ ଛାଡ଼ିବା ପାଇଁ ରାଜି ନୁହନ୍ତି। ଇଏ ହେଉଛି ସଂସାର, ଇଏ ହେଉଛି ବନ୍ଧନ, ଇଏ ହେଉଛି ଭାବ, ଇଏ ହେଉଛି ଭାବରେ ଭାଗବତ। ସମସ୍ତେ ଭାବ ପାଇଁ କେହି କାହାକୁ ଛାଡ଼ୁନାହାନ୍ତି। ଏମାନେ ଆଜି ମୃଗୁଣୀ ମୃଗ ଏବଂ ତାଙ୍କର ଦୁଇ ଶାବକ ଆସିକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଶିକାରୀ ଜଣକ ଉପରେ ଅଛନ୍ତି, ପୁଣି ସର ଝୁକୁଛନ୍ତି ମାରିବା ପାଇଁ ଚାରିଜଣଙ୍କୁ। ପୁଣି ଆଉ ଥରେ ପାଣି ପଡ଼ିଗଲା ଶିବ ଲିଙ୍ଗ ଉପରେ, ଭଗବାନଙ୍କର ଅଯାଚିତ କୃପା ହେଇଗଲା, ପୂର୍ବ ଜନ୍ମର କୁକର୍ମର ପ୍ରାରବ୍ଧ ସବୁ ଆପେ ଆପେ ଖଣ୍ଡନ ହେଇଗଲା। ସେଇ ଜାଣିପାରୁନାହାନ୍ତି ଶିକାରୀ ଜଣକ, ଏଇ କୃପା ହେବା ଦ୍ୱାରା ତାଙ୍କ ଉପରେ ଭଗବାନଙ୍କ କୃପା ହେବା ଦ୍ୱାରା ତାଙ୍କ ଭିତରେ କରୁଣା ସୃଷ୍ଟି ହେଲା। ଏବଂ ଯେତେବେଳେ ସେ ଚାରିଜଣ ହରିଣ ହରିଣୀ ଦୁଇଜଣ ଶାବକକୁ ଦେଖିଦେଇଛନ୍ତି, ସମସ୍ତେ କହୁଛନ୍ତି ଆମକୁ ମାରିଦିଅ ଆମକୁ ନେଇଯାଅ ବୋଲି କହୁଛନ୍ତି, ହାତ ଯୋଡ଼ି ଦେଲେ କହିଲେ, ଆହା କି ଦିବ୍ୟ ଜ୍ଞାନ ଏମାନଙ୍କ ଭିତରେ, ତମେ ପଶୁ ହେଇକି ମଧ୍ୟ ତୁମ ଭିତରେ ତମେ ଯଦି ଚାରିଜଣ ମୃତ୍ୟୁ ପାଇଁ ଆସିପାରୁଛ, ତାହେଲେ ମୁଁ ଗୋଟେ ମଣିଷ ହେଇକି ତାହେଲେ ମୁଁ କିଭଳି ଭାବରେ ତୁମକୁ ଶିକାର କରିବି। ଦେଖନ୍ତୁ ଏଠି କହିବାର ଉଦ୍ଦେଶ୍ୟ ହେଉଛି, ମଣିଷର କର୍ମ ହିଁ ମଣିଷକୁ ଉତ୍ତମ ପଥରେ ପଥିକ କରିଦିଏ, ମଣିଷର ପାପ ହିଁ ମଣିଷକୁ ପାପ କରିବା ପାଇଁ ବାଟ ଦେଖେଇ ଦେଇଥାଏ। ତେଣୁ ସେଇ ପାପରୁ ଆମକୁ ନିବୃତ ହେବା ପାଇଁ ହେଲେ ଆମକୁ କିଛି ଧର୍ମର କାର୍ଯ୍ୟ ଧର୍ମର କଥା ଶ୍ରବଣ କରିବାକୁ ପଡ଼ିବ, ଯଦ୍ୱାରା କି ଆମ ଜୀବନ ଆନନ୍ଦ ହେଇଯିବ, ଆମ ଜୀବନ ହସି ଉଠିବ। ତେଣୁ ଆମେ ଆନନ୍ଦର ସହିତ ଆପଣଙ୍କ ସହିତ ଆମେ ସମସ୍ତେ କିଛି କିଛି ଭଲ କଥା ଶ୍ରବଣ କରିବା, କିଛି କିଛି ଭଲ କାର୍ଯ୍ୟ କରିବା, ଯଦ୍ୱାରା କି ଆମ ଜୀବନର ପ୍ରତିଟି ପାପ ଆପେ ଆପେ ଖଣ୍ଡନ ହେଇଯାଇ ଆମ ଜୀବନ ପାଇଁ ବାସ୍ତବ ମାର୍ଗ ଖୋଲିଯିବ। ତେଣୁ ବ୍ରହ୍ମା ସେଇଥିପାଇଁ ତାଙ୍କର ପ୍ରତିଟି ପୁତ୍ରମାନଙ୍କୁ କହୁଛନ୍ତି, ତୁମେ ତପସ୍ୟା କର, ତୁମେ ଯଶସ୍ୱୀ ହୁଅ, ତୁମେ କୀର୍ତ୍ତିବାନ ହୁଅ। ତେଣୁ ଅତ୍ରି ମୁନି ତପସ୍ୟା କରି ଆଜି ଯେଉଁ ତ୍ରିଦେବତା ମାନଙ୍କୁ ପାଇଯାଇଛନ୍ତି, ତ୍ରିଦେବତା କହୁଛନ୍ତି ମୁଁ ତୁମକୁ ଆଶୀର୍ବାଦ ଦଉଛି, ତମେ କ'ଣ ମାଗୁଛ ମାଗ। ନା ମୁଁ ଚାହୁଁଛି ପ୍ରଭୁ ଆପଣ ତିନି ଜଣ ମୋ କୋଳରେ ଖେଳନ୍ତୁ, ମୋ ପରିବାର ଭିତରକୁ ଆସନ୍ତୁ। ଭଗବାନ ତାଙ୍କୁ ଆଶୀର୍ବାଦ, ତିନି ଦେବତା ଆଶୀର୍ବାଦ ଦେଇଛନ୍ତି ଏବଂ ବ୍ରହ୍ମାଙ୍କ ଅନୁସରୁ ଜନ୍ମ ହେଇଗଲେ ଚନ୍ଦ୍ର, ବିଷ୍ଣୁଙ୍କ ଅନୁସରୁ ଜନ୍ମ ହେଇଗଲେ ଦତ୍ତାତ୍ରେୟ ଏବଂ ମହାଦେବଙ୍କ ଅନୁସରୁ ଜନ୍ମ ହେଇଗଲେ ଦୁର୍ବାସା। ଇଏ ହେଉଛି ଭଗବାନଙ୍କର ଅଯାଚିତ କୃପା, ଆଉ ସେଇ କୃପାକୁ ଆମ ଜୀବନରେ ପାଇବା ପାଇଁ ହେଲେ, ଆମ ପରିବାର ପାଇଁ ପାଇବା ପାଇଁ ହେଲେ, ଏ ସଂସାର ପାଇଁ ପାଇବା ପାଇଁ ହେଲେ ଆମେ ସମସ୍ତେ ସେଇ ନାମକୁ ଭଜନ କରିବା। ଭଜମନ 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 ଭଜୁ ଥାରେ ଭାଗବତ କଥା ନାହିଁ ମୁଣ୍ଡେ ବୋଲି।
ଅଥା ତୁନେ ଗାଈ ମୁଣ୍ଡେ ବୋଳି ହରୁଥାରେ ଯଥା ଭଜମନ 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 ଭଜୁଥାରେ ଭାଗବତ କଥା ତୁନେ ଗାଈ ମୁଣ୍ଡେ ବୋଳି ତୁନେ ଗାଈ ମୁଣ୍ଡେ ବୋଳି ଅରୁ ଥାରେ ବ୍ୟଥା ତୁନେ ଗାଈ ମୁଣ୍ଡେ ବୋଳି ଅରୁ ଥାରେ ବ୍ୟଥା ତୁନେ ଗାଈ ମୁଣ୍ଡେ ବୋଳି ଅରୁ ଥାରେ ବ୍ୟଥା।